ସେ ଜଣେ ଭଲ ମଣିଷ ଥିଲେ, ହୃଦୟବାନ ମଣିଷ ଥିଲେ, ହସ ଖୁସି ମଜାକରେ ତାଙ୍କ ଦିନ କଟୁଥିଲା। ଆଉ ଜଣେ ଭଲ ଖାଇବାବାଲା ମଣିଷ ଥିଲେ, ବାଛି ବାଛି ହେଉଛି ମାଛ ଆଣିବେ, ବାଛି ବାଛି ଚୁଙ୍ଗୁଡ଼ି ଆଣିବେ, ଖାଇବା ପ୍ରେମୀ ଥିଲେ। ଆଉ ଜଣେ ଭଲ ମଣିଷକୁ ଆମେମାନେ ହରେଇଲୁ। ନିଶ୍ଚିତ ଭାବରେ କହିବି, ଏଇଟା ଗୋଟେ ହେଉଛି ଅପୂରଣୀୟ କ୍ଷତି ପୁରା ସମସ୍ତଙ୍କ ପାଇଁ, ଆମ ଚଳଚ୍ଚିତ୍ର ଜଗତ ପାଇଁ, ଓଡ଼ିଆକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ। କାରଣ ସେ ଜଣେ ସଙ୍ଗୀତଜ୍ଞ ଥିଲେ, ଭଲ ଲେଖୁଥିଲେ, ଭଲ ଗାଉଥିଲେ, ଭଲ କବିତା ବି ଲେଖୁଥିଲେ, ଭଲ ଅଭିନୟ ମଧ୍ୟ କରୁଥିଲେ। ଏକାଧାରରେ ସେ ଜଣେ ଅଭିନେତା, କମେଡ଼ି କରୁଥିଲେ, ନେଗେଟିଭ କରୁଥିଲେ, ସବୁ ପ୍ରକାର ଚରିତ୍ର ସେ କରିଛନ୍ତି। ତା ସହିତ ସେ ମ୍ୟୁଜିକ୍ ଡାଇରେକ୍ଟର ତ ସମସ୍ତେ ଜାଣିଛନ୍ତି, ମ୍ୟୁଜିକ୍ ଗୀତ ଗାଆନ୍ତି ସମସ୍ତେ ଜାଣିଛନ୍ତି। ତା ଛଡ଼ା ସେ ଜଣେ ବହୁତ ଭଲ ମଣିଷ ଥିଲେ, ସ୍କ୍ରିପ୍ଟ ବି ଲେଖିଛନ୍ତି ଏବଂ ଦୂରଦର୍ଶନରେ ବହୁତ ଗୁଡ଼େ ତାଙ୍କ ସ୍କ୍ରିପ୍ଟରେ କାମ ହୋଇଛି। ଏବଂ ଏଭବ୍ ଅଲ୍ ସେ ଜଣେ ଭଲ ମଣିଷ ଥିଲେ, ହୃଦୟବାନ ମଣିଷ ଥିଲେ, ହସ ଖୁସି ମଜାକରେ ତାଙ୍କ ଦିନ କଟୁଥିଲା। ଆଉ ଜଣେ ଭଲ ଖାଇବାବାଲା ମଣିଷ ଥିଲେ, ବାଛି ବାଛି ହେଉଛି ମାଛ ଆଣିବେ, ବାଛି ବାଛି ଚୁଙ୍ଗୁଡ଼ି ଆଣିବେ, ଖାଇବା ପ୍ରେମୀ ଥିଲେ। ଆଉ ଜଣେ ଭଲ ମଣିଷକୁ ଆମେମାନେ ହରେଇଲୁ। ନିଶ୍ଚିତ ଭାବରେ ଯେ ବହୁତ ସିଙ୍ଗର୍ମାନଙ୍କୁ ସେ ହେଉଛି ତିଆରି କରିଥିଲେ, ଯେଉଁ ସିଙ୍ଗର୍ମାନେ ପଛୁଆ ଥିଲେ ସେମାନଙ୍କୁ ମଧ୍ୟ ଆଗକୁ ନେବା ପରେ ତାଙ୍କର ଗୀତ ବହୁ ସାହାଯ୍ୟ କରିଛି। ଏବଂ ବହୁ ସୁପର ଡୁପର ହିଟ୍ ଗୀତ ସିଏ ପୁରା ସିଧାସଳଖ ଗୀତ କରନ୍ତି, ସାଦା ଗୀତ କରନ୍ତି, ଯେଉଁଟାକି ଓଡ଼ିଆତ୍ଵ ତା ଭିତରେ ମିଳେ ଏବଂ ସବୁ ଓଡ଼ିଆମାନେ ତାକୁ ଭଲ ପାଆନ୍ତି।